ସେ ବାଟ ଦେଇ ଯାଉଥିଲା। ତାକୁ ଦେଖି ବିଲୁଆ ସିଂହକୁ ମରିଯିବା ଅଭିନୟ କରିବାକୁ କହିଲା। ନିଜେ ବସି କାନ୍ଦିବାକୁ ଲାଗିଲା। ଠେକୁଆକୁ ସିଂହ ଉପରେ ଚଦରଟିଏ ଘୋଡ଼ାଇ ଦେବାକୁ ଅନୁରୋଧ କଲା। ଠେକୁଆ କହିଲା, ମଲା ସିଂହ ମୋର ଛଟପଟ କରିବା କଥା। ସିଂହ ଏ କଥା ଶୁଣି ମୋର ଛଟପଟ କଲା। ଠେକୁଆ ବିଲୁଆର ଚାଲାକି ବୁଝି ଦୌଡ଼ି ପଳାଇଲା। ଶାନ୍ତି ତୁମେ ପଢ଼। ଚାରି ଦିନ ହେଲା ଉପବାସରେ ଥିଲେ। ସେତେବେଳକୁ ଠେକୁଆଟିଏ ସେ ବାଟ ଦେଇ ଯାଉଥିଲା। ତାକୁ ଦେଖି ବିଲୁଆ ସିଂହକୁ ମରିଯିବା ଅଭିନୟ କରିବାକୁ କହିଲା। ନିଜେ ବସି କାନ୍ଦିବାକୁ ଲାଗିଲା। ଠେକୁଆକୁ ସିଂହ ଉପରେ ଚଦରଟିଏ ଘୋଡ଼ାଇବାକୁ ଅନୁରୋଧ କଲା। ଗୌତମ ପଢ଼। ବନରେ ସିଂହ ଓ ବିଲୁଆ ବସିଥିଲେ ଦୁହିଁ। 4 ଦିନ ହେଲା ଉପବାସ ଥିଲେ। ସେତେବେଳ ଠେକୁଆ ଗୋଟିଏ ସେ ବାଟ ଦେଇ ଆଉଥିଲା। ତାକୁ ଦେଖି ବିଲୁଆ ସିଂହକୁ ମରିଯିବା ଅଭିନୟ କହିଲା। ନିଜେ ବସି କାନ୍ଦିବାକୁ ଲାଗିଲା। ହଉ ତୁମେ ମାନେ କାଲି এই বিষয়টাକୁ ସିଂହ ଠେକୁଆଟାକୁ କାଲି ଘରେ 4-5 ଥର ପଢିବ, ଆସିକି ମନରେ ପଢିବ। ଧନ୍ୟବାଦ।
ପଢେଇବା ତୃତୀୟ ଶ୍ରେଣୀ କାର୍ଯ୍ୟ ପୁସ୍ତିକା ବହି ସମସ୍ତେ ବାହାର କର। କାର୍ଯ୍ୟ ପୁସ୍ତିକା ଧରିଛ ନା? ଭାଷା କାର୍ଯ୍ୟ ପୁସ୍ତିକା ପାଠ 99 ପୃଷ୍ଠା, ପାଠ 99। ଗଳ୍ପ ପଢିବା। ଗଳ୍ପ ନାଁ ହେଲା ସିଂହ ଓ ଠେକୁଆ। ମୁଁ ପଢିବି, ତମେମାନେ ଅଙ୍ଗୁଳି ଦେଇ ପଢ। କିପରି? ବଣରେ ସିଂହ ଓ ବିଲୁଆ ବସିଥିଲେ। ଦୁହେଁ 4 ଦିନ ହେଲା ଉପବାସରେ ଥିଲେ। ସେତେବେଳକୁ ଠେକୁଆଟିଏ ସେ ବାଟ ଦେଇ ଯାଉଥିଲା। ତାକୁ ଦେଖି ବିଲୁଆ ସିଂହକୁ ମରିଯିବା ଅଭିନୟ କରିବାକୁ କହିଲା। ନିଜେ ବସି କାନ୍ଦିବାକୁ ଲାଗିଲା। ଠେକୁଆକୁ ସିଂହ ମରେଇ ଦେବାକୁ ଅନୁରୋଧ କଲା। ଠେକୁଆ କହିଲା, ମଲା ସିଂହ ତ ଗୋଡ଼ ଛଟପଟ କରିବା କଥା। ସିଂହ ଏ କଥା ଶୁଣି ଛଟପଟ କଲା। ଠେକୁଆ ବିଲୁଆର ଚାଲାକି ବୁଝି ଦୌଡ଼ି ପଳାଇଲା। ତୁମେମାନେ ପଢ଼।